ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆଉ ମୁଁ ଆଜି ଯାଉଛି ବୁଲିବା ପାଇଁ ପାଣ୍ଡବ ଘାଟ ବାରୁଣୀ ମେଳାକୁ। ଚାଲନ୍ତୁ ବୁଲିଯିବା ମୋ ସହିତ ଆଉ ୟାର ମଜା ନେବା। ଟାଇମ୍ ହେଇଯାଇଛି 5ଟା 15 ଆଉ ଆମେ ବାପା, ମା, ମୁଁ ରେଡ଼ି ହେଇ ବାହାରି ଗଲୁ ବାରୁଣୀ ମେଳା ଦେଖିବା ପାଇଁ। ରାସ୍ତାରେ କମ୍ ଭିଡ଼ ଥିଲା, ବଟ୍ ସେଠି ପହଞ୍ଚିଲା ପରେ ଜଣାପଡ଼ିଲା ଯେ ଆଜି ତ ବହୁତ ହିଁ ଭିଡ଼ ହେଇଥିବ। ତ ପ୍ରତିବର୍ଷ ପରି, ଏଜ୍ ଏକ୍ସପେକ୍ଟେଡ୍, ଭିଡ଼ ବହୁତ ହିଁ ଥିଲା। ତ ଏତେ ସାରା ଭିଡ଼ ଦେଖିକି ଆମେ ଭାବିଲୁ, ଆରେ ୟାର, କେମିତି ଏତେ ଭିଡ଼ ପାର ହେଇକି ଆମେ ଯିବୁ ସମୁଦ୍ର କୂଳ ଭିତରକୁ? କାହିଁକି ନା ସକାଳ ଟାଇମ୍ଟା ହିଁ ସମୁଦ୍ର କୂଳରେ ଗାଧେଇବାର ମଜା କିଛି ଅଲଗା। ତ ଏତେ ସବୁ ଭିଡ଼ ଭିତରେ ଧୀରେ ଧୀରେ ପାର ହେଇ ଆମେ ଗଲୁ। ଲୋକଙ୍କୁ ଆଡ଼େଇ ଆଡ଼େଇ ଆମେ ଭିତରକୁ ଯାଉଥିଲୁ, କାହିଁକି ନା ଯେତେ ଆଗକୁ ଅନେଇଲା ବେଳକୁ ଲୋକଙ୍କର ଲମ୍ବା ଲାଇନ୍ ହିଁ ଅଛି ଆଉ ଲୋକମାନେ ଚାରିଆଡ଼େ ପୁରା ଖେଳେଇକିନା ଅଛନ୍ତି ନା। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଥିଲି ସମୁଦ୍ର କୂଳକୁ ଯିବା ପାଇଁ, କାହିଁକିନା ପ୍ରତି ବର୍ଷର ଥରେ ମାତ୍ର ଏଇ ଗୋଟିଏ ଦିନ ବାରୁଣୀ ମେଳାରେ, ଯେଉଁଥିରେ କି ଆମେ ଆସୁ ସମୁଦ୍ରକୁ ଗାଧୋଇବା ପାଇଁ। ଆଉ ସମୁଦ୍ରରେ ଗାଧୋଇବାର ତ କିଛି ମଜା ଅଲଗା। ରାସ୍ତାରେ ଦେଖା ହେଲେ ଆମର କିଛି ସାଙ୍ଗ, ମୋ କଲିଗ୍ସ, ଯାହାଙ୍କ ସହିତ ମୁଁ କିଛି ସେଲ୍ଫି ନେଲି, ଟାଇମ୍ ସ୍ପେଣ୍ଡ କଲି। ତାପରେ ପୁଣି ଗଲି ବୁଡ଼ ଦେବା ପାଇଁ। ଆଉ ସମୁଦ୍ରରେ ଗାଧୋଉ ଗାଧୋଉ ଏତେ ତ ମଜା ଲାଗିଲା, ଆସିବା ପାଇଁ ଜମା ଇଚ୍ଛା ହେଉନଥିଲା। ବଟ୍ କ'ଣ କରିବି, ଟାଇମ୍କୁ ଆଖି ଆଗରେ ରଖି ଆମେ ପୁଣି ଚାଲିଲୁ ସପିଂ କରିବା ପାଇଁ। ତ ପ୍ରଥମେ ଆମେ ଗଲୁ ପଞ୍ଚୁ ପାଣ୍ଡବଙ୍କ ମନ୍ଦିର। ଏହି ହେଲା ସେଇ ମନ୍ଦିର, ଯେଉଁଥିରେ କି ଶ୍ରୀକୃଷ୍ଣଙ୍କ ସହିତ ଅନ୍ୟ ପଞ୍ଚୁ ପାଣ୍ଡବ ମଧ୍ୟ ପୂଜା ପାଇଥାନ୍ତି। ତାପରେ ସକାଳ ଟାଇମ୍ ଯେହେତୁ, ଆମେ ଗଲୁ କିଛି ଖାଇବା ପାଇଁ। ଏତେ ସାରା ଖାଇବା ଦୋକାନ ଦେଖି ତ ମୋ ପାଟିରୁ ଖାଲି ଲାଳ ହିଁ ଗଡ଼ୁଥିଲା। ବଟ୍ ସକାଳ ଟାଇମ୍ କିଛି ହେଲ୍ଦି ଖାଇବାଟା ଇମ୍ପୋର୍ଟାଣ୍ଟ ଥିଲା। ତ ଆମେ ଭାବିଲୁ ଯେ ଆମେ କିଛି ସୁଇଟ୍ କର୍ନ ଖାଇବୁ, କାହିଁକିନା ଏଇଟା ଦେହ ପାଇଁ ବହୁତ ହେଲ୍ଦି ଥିଲା। ତାପରେ ପୁଣି ବାହାରି ଗଲୁ ସପିଂ ପାଇଁ। ମୋ ମା ବହୁତ ସାରା ଜିନିଷ ଦେଖୁଥାଏ। ତାପରେ ପରେ ଗୋଟେ ଦେଖିଲା ପିତ୍ତଳର ଦୋକାନ, ତ ସେଠୁ ସେ କିଛି ତାର ସାମାନ କିଣିଲା ଘର ପାଇଁ। ଧୀରେ ଧୀରେ ଆମେ ଅନ୍ୟ ଦୋକାନ ଆଡ଼କୁ ଆଗେଇଲୁ। ଟାଇମ୍ ଯେତେ ବଢ଼ୁଥିଲା, ଲୋକଙ୍କର ଭିଡ଼ ମଧ୍ୟ ସେତେ ବଢ଼ୁଥିଲା। ତ ଗୋଟେ ଗୋଟେ ଦୋକାନକୁ ଆଗକୁ ଦେଖି ଆମେ ପୁଣି ଚାଲିଲୁ, କ'ଣ ଘର ପାଇଁ କିଛି ଯଦି ସାମାନ ଥିବ, ଆମେ ଦରକାର ପଡ଼ୁଥିବ, ଆମେ କିଣିବୁ। ତାପରେ ମା ଏଇ ଦୁଇଟା ଜିନିଷ କିଣିଥିଲା। ତାପରେ ପୁଣି ଚାଲିଲୁ ଅଲଗା ଦୋକାନ ଆଡ଼େ। ବହୁତ ସାରା ଲୁହା ଜିନିଷ, ବହୁତ ସାରା କାଠର ଜିନିଷ, ପଥର ଜିନିଷ, ଏମିତି ବହୁତ କିଛି ଜିନିଷ ଥିଲା। ଖେଳନା ଦୋକାନ ବି ଥିଲା ବହୁତ କିଛି। ତ ତାପରେ ମୁଁ ଭାବିଲି ଗୋଟେ ଖେଳନା କିଣିବି। ତାପରେ ଆମକୁ ଯେହେତୁ ଶୋଷ ଲାଗିଥିଲା, ତ ଗଲୁ ଗୋଟେ ଲସି ଦୋକାନକୁ। ସେଠି ପେଟ ଥଣ୍ଡା କରିବା ପାଇଁ ଗୋଟେ ଲସି ପିଇଦେଲୁ। ପୁଣି ଚାଲିଲୁ ଅଲଗା ଦୋକାନ ଆଡ଼େ, କ'ଣ କ'ଣ ଜିନିଷ ଆମର ଦରକାର ଅଛି ଦେଖିବୁ, କିଣିବୁ। ଆଉ ଏତେ ସାରା ଦୋକାନ ଦେଖି ମୋତେ ଇଚ୍ଛା ହେଉଥିଲା ସବୁ କିଛି ଯେମିତି କିଣିଦେବି। ଫିର୍ ବି ଯାହା ଦରକାର ଥିଲା, ଗୋଟେ ଗୋଟେ ଜିନିଷ କିଣାକିଣି କରିକି ଆଗକୁ ବଢ଼ୁଥିଲୁ, କାହିଁକିନା ସବୁ କିଛି ଦୋକାନକୁ ଆମକୁ କଭର୍ କରିବାର ଥିଲା ଏଇ ସର୍ଟ ପିରିୟଡ଼ ଭିତରେ। ଆଉ ତା କାହିଁକିନା ଖରା ବଢ଼ୁଥିଲା, ଆମକୁ ଘରକୁ ଯିବାର ଅଛି। ଏମିତି ବୁଲୁ ବୁଲୁ ବହୁତ ସାରା ଟାଇମ୍ ହେଇଯାଇଥିଲା। ତ ପୁଣି ଭୋକ ଆମକୁ ଲାଗିବାରୁ ଆମେ ଦେଖିଲୁ କିଛି ଖାଇବା ଦୋକାନ। ତ ଖାଇବା ଦୋକାନରେ ମୁଁ ଯେହେତୁ ନନଭେଜ୍ ଖାଉନି, ତ ମୁଁ ଗୋଟେ ଭେଜ୍ କଟଲେଟ୍ ଆଣିକିନା ଖାଇଲି। ୟା ଛଡ଼ା ମୋତେ ଅଲଗା କିଛି ଜିନିଷ ପସନ୍ଦ ଆସିଲାନି। ଏମିତି କସ୍ମେଟିକ୍ ଦୋକାନ ବୁଲୁ ବୁଲୁ କିଛି ଜିନିଷ କିଣାକିଣି କଲା ପରେ ମୁଁ ଭାବିଲି କିଛି ଆମର ମଙ୍ଗୁ ପାଇଁ ନେଇଯିବି। ତ ମୁଁ କିଣିଲି କିଛି ବାଦାମ ତା ପାଇଁ। ତାପରେ ପୁଣି ଭୋକ ଲାଗିବାରୁ ଆମେ ଖାଇଲୁ କିଛି ବରା ତରକାରୀ ଏମିତି। ଦେଖନ୍ତୁ, ଏଇଟା ହେଲା ଯଜ୍ଞ କୁଣ୍ଡ, ବଟ୍ ଯଜ୍ଞ ଆରମ୍ଭ ହେଇନି, କିଛି ଟାଇମ୍ ପରେ ଆରମ୍ଭ ହେଇଯିବ। ଏ ହେଲା ଆମର ହେଲ୍ଥ କ୍ୟାମ୍ପ। କିଛି ଟାଇମ୍ ପରେ ମୁଁ ମଧ୍ୟ ଏଇ ଜାଗାରେ ଆସିକି ବସିବି ସେକେଣ୍ଡ ହାଫ୍ରେ। ଏଠି ଅଛନ୍ତି ମୋର କିଛି ହେଲ୍ଥ ଟିମ୍ ମେମ୍ବର୍ସ ଆଉ ମୋ କଲିଗ୍ସ କିଛି ଅଛନ୍ତି। ସେମାନଙ୍କ ସହିତ ଟିକେ କଥା ଗଲା ପରେ ମୁଁ ଚାଲିଲି ଘରକୁ। ଖରା ବଢ଼ୁଥିବାରୁ ଆମେ ଘରକୁ ଫେରିଗଲୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବା। Bye bye, thank.